ଏଠି ମୁଁ ବାହାରକୁ ଯାଉଛି ଡେଲିବାଲା ବାଲେ ଆସିଛି ମୁଁ ହେଲା ଏକ୍ସାଇଟ୍ ଥିଲି ପାପା ମୁଁ ହେଲା ଖୋଲୁଛୁ ପ୍ରୀତି ଗାର୍ଲ ବାଲା ସାଇକେଲ ଆସିଛି ମୁଁ ଦେଖିବା ଦେଖ ଆମେ ପାପା ମୁଁ ହେଲା ଖୋଲୁଛୁ ଦେଖ ମୁଁ ହେଲା କଟ୍ କରିଦେଲି ତାପରେ ହେଲେ ଦେଖିଲି ସାଇକେଲ ହବ ତାର ପାପା ଖୋଲିଦେଲେ ତାପରେ ହେଲା ବାହାର କଲାରୁ ହେଲା ପିଙ୍କ ସାଇକେଲ ଦେଖାଗଲା ତା ସିଟ୍ ବହୁତ ବଢ଼ିଆ ଥିଲା ଦେଖ ପ୍ରୀତି ଗାର୍ଲ ବାଲା ସାଇକେଲ ଏଠି ମୁଁ ଚକ୍କା ଧରିଛି ଏଇଠି ଦେଖ ମୁଁ ପୂଜା କରିଦେଲି ମୁଁ ପୂଜା କରୁଛି ଦେଖ ମୁଁ ହେଲା ଫୁଲ ଦେଉଛି ମୋ ସାଇକେଲକୁ ଆଉ ଗୋଟେ ହ୍ୟାଣ୍ଡେଲ ଫୁଲ ଦେଉଛି ଦେଖ ଦେଖ କେମିତି ମାରି ପକେଇଦେଲି ଦେଖ ଟିକେ ହେଲା ଟିପା ଭଳିଆ ସିନ୍ଦୁର ଲଗେଇଦେଲି ଦେଖ କେମିତି ଲଗେଇବି ଦେଖ ଏଇଠି ଲଗେଇଦେଲି ତାର ଚନ୍ଦ୍ର କରିକି ଭଲ ଧୂପ ବୁଲେଇଦେଲି ଦେଖ କେମିତି ଭଲ ଲଗେଇଯାଉଛି ମୋ ସାଇକେଲ ମୁଁ ପୂଜା ହେଇଗଲା ମୋ ସାଇକେଲ ଦେଖିଲ ମୁଁ ନମ୍ବର ଟିକେ କରିଦେଲି ଚାଲ ମୁଁ ହେଲା ବସିଗଲି ତାପରେ ଦେଖ କେମିତି ହେଲେ ଭିଡ଼ିଓ ହେଉଛି ଦେଖିଲ କେମିତି ମୁଁ ହସୁଛି ସ୍ମାଇଲ୍ କରିକି ଦେଖ ବାପା ମୁଁ ହେଲେ ଚଲଉଛୁ ମୁଁ ହେଲେ ଚଲଉଛି ହେଲେ ଆସୁଛି ଆମକୁ କେମିତି ଧକ୍କା କରିଦେବି ବୋଲି ଦେଖ କେମିତି ଚଲଉଛି ଭ୍ରୁମ୍ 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 କରିକି ଚଲଉଛି ବାଏ।